ତମ୍ବାର ଜିନିଷର ଇଏ ହେଉଛି କଂସାକୃତି ମ୍ୟାଟେରିଆଲ୍ସ, ଜଗନ୍ନାଥ ନଗର, ପାଣ୍ଡ୍ରା, ଭୁବନେଶ୍ୱର। କଂସାକୃତି ମେଟାଲ୍ସ ମେଟେରିଆଲ୍ସ କହିଲ। ଓହୋ। ଜୟ ଜଗନ୍ନାଥ। ହାୟ ହାଲୋ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଯାଇଥିଲି ଶିଶିର ସାରସ ମେଳା 2026ର। ସେଠୁ ଆଣିଥିଲି ଏଇ ତମ୍ବା ବା କପରର ଗୋଟେ ଢାଳ ଟାଇପ୍ର ପାଣି ପିଇବା ପାଇଁ ଡାଇନିଂ ରଖିକିରି ତାର କଭର ହେଇଛି ଗ୍ଲାସ୍ଟା। ଏମିତି ପାଣି ପିଇବ ଢାଳିକିରି ପୁଣି କଭର ଇଏ କରିକି ରଖିଦେବ। ପ୍ରାଇସ୍ କ'ଣ ଥିଲା ୟାର? ପ୍ରାଇସ୍ ୟାର ଥିଲା 1800 ଟଙ୍କା। ଆଉ ଗୋଟେ ବୋତଲ ସେଇ କପରର ଆଗେ ପୁଣି ଆଣିଥିଲି 1050 ଥିଲା ରେଟ୍ଟା। ସେ ଗୋଟେ ଜିନିଷ କହିଲେ ପିତାମ୍ବରୀ ପାଉଡର ଯୋଉ ୟୁଜ୍ କରିବ ଯୋଉ ବାହାର ପଟେ ସେଟା ସେ ବିଷୟରେ କହିଦିଅ ଟିକେ। ଡିଜାଇନ୍ ଗୁଡ଼ା ସେ କଲର୍ ଫେଡ୍ ହେଇଯିବ, ସେଥିପାଇଁ ଏଥିରେ ପିତାମ୍ବରୀ ୟୁଜ୍ କରିବ ନାହିଁ ବୋଲି କହିଛନ୍ତି। ମାନେ ଭିତର ପଟେ କରିବ, ବାହାର ପଟେ ସର୍ଫରେ ନହେଲେ ପାଣିରେ ଖାଲି ୱାଶ୍ କରିବା ପାଇଁ, କାହିଁକିନା ପିତାମ୍ବରୀ ପାଉଡରରେ କେମିକାଲ ଥାଉଛି। ତାପରେ ପିତ୍ତଳର ଏଇ ଭାତ ବାଡ଼ିଆ ବେଲା ଗୋଟେ ଆଉ ତରକାରୀ ପତ୍ର ପାଇଁ ଗୋଟେ ଆଣିଲି। ଏଗୁଡ଼ା 350 ଲେଖା, ଦୁଇଟାକୁ 700 ଟଙ୍କା ପଡ଼ିଲା। ସାକ୍ଷୀ ଗୋପାଳର ମରା ନଡ଼ିଆ ତେଲ 300 ଗ୍ରାମକୁ 200 ଟଙ୍କା ନେଉଛି। ଏଇଟା ଆଣିଲି ସାକ୍ଷୀ ଗୋପାଳର ଜିନିଷ। ଇଏ ପୁଣି ପୁରା ପିଓର ସ୍ମେଲ୍ ହେଉଛି ବେଟା ନା। ତାପରେ ପରଫ୍ୟୁମ୍ 3ଟି ଆଣିଲି 80 ଟଙ୍କା ଲେଖା, 240 ନେଲା 3ଟିକୁ। ଏ ଗୋଟେ ରୋଲର ଟାଇପ୍ର ଗୋଟେ ଆଣିଲି ଏକ୍ସରସାଇଜ କରିବା ପାଇଁ, ଏଇଟା ପଡ଼ିଲା 100 ଟଙ୍କା। ଏ ସମ୍ବଲପୁରୀ ଗାମୁଛା ଆଣିଲି 2ଟି, ଏଇଟା ହେଲା 150 ଟଙ୍କା, ଏଇଟା ନେଇଛି 120 ଟଙ୍କା। এই ପିତ୍ତଳର ପୁଣି ସ୍ପୁନ୍ ବା କଣ୍ଟା ଚାମଚ ଫୋକ୍ ଆଣିଲି 6ଟା, ଗୋଟାକୁ 150 ଟଙ୍କା ଲେଖା, 6ଟାକୁ ନେଇଛି 900 ଟଙ୍କା। ଖାଦ୍ୟରେ ଆଣିଲି ଆରିସା ପିଠା ଆଉ ଭଜା ଚଣା 3 ପ୍ରକାରର, ତାପରେ ଝୁଡ଼ୁଙ୍ଗ ମଞ୍ଜି ତରକାରୀ ପାଇଁ 100 ଟଙ୍କା। ତାପରେ ବ୍ୟାଗ୍ ଟିଫିନ୍ ନେବା ପାଇଁ ବ୍ୟାଗ୍ 2ଟା ଆଣିଲି, ଏ ନେଇଛି 120 ଟଙ୍କା। ହାତୀ ପ୍ରିଣ୍ଟ ହେଇଛି। ଏଇଟା ଗୋଟେ ଆଣିଲି ତାଠୁ ଟିକେ ବଡ଼ ସାଇଜ୍ 150 ଟଙ୍କା। ଟ୍ରାଇବାଲ ପ୍ରିଣ୍ଟ ଏଥିରେ ହେଇଛି। ଧାନର କାନାଟା ଆଣିଥିଲି ମୁଁ ଏକ୍ଜିବିସନ୍ ଫିଲ୍ଡରୁ, ସେ ଶିଶିର ସାରସ ମେଳାରୁ 450 ଟଙ୍କା ଦେଇକିରି। ଏ କାନା ପାଇଁ ମୁଁ ଯାଇଥିଲି ଆଣିବି ବୋଲି। ବଢ଼ିଆ ହେଇଛି। ଆମର ଜଗନ୍ନାଥ ବି ଗୋଟେ ଅଛନ୍ତି। ହଁ, ଧାନର ଜଗନ୍ନାଥ ଗୋଟେ ବି ଅଛନ୍ତି। ମାନେ ବଢ଼ିଆ ବନେଇଛନ୍ତି ସେ ନା। ଚलो ଠିକ୍ ଅଛି। ଏତିକି ଜିନିଷ ମୁଁ ଧରି ଆସିଲି ସାରସ ଶିଶିର ମେଳା 2026ରୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଯୋଉ କପର ବଟଲ ଆଣିଲ ତାର ମାନେ ଦୋକାନ କୋଉଠି ଅଛି କ'ଣ ଡିଟେଲ୍ସ କିଛି କହିବ କି ସେ ବିଷୟରେ? ତାର ଦୋକାନ ହେଉଛି ପାଣ୍ଡ୍ରା ପାଖରେ। ମୁଁ ଯେଉଁ ତମ୍ବା ବା କପରର ଜିନିଷ ଆଣିଲି ତାଙ୍କର ମେନ୍ ଦୋକାନ ହେଉଛି କଂସାକୃତି ମେଟାଲ୍ସ, ଜଗନ୍ନାଥ ନଗର, ପାଣ୍ଡ୍ରା, ଭୁବନେଶ୍ୱର।
मकर संक्रांति दिन सेठारु केतटा जिनस मु धरी आसीछि। प्रथम मु देखा जानछि जे आनी ठाकुर को जय जगन्नाथ प्रभु या नहीं 120 टंका। आंठुआ गोपाल आनी तीनोटी 50 टंका लेखा, तीनोटी की 150 टंका। कान्हार टोपी गोटे आनी 60 टंका। आसन आनी ठाकुरंगर 50-50 100 2टा, चालसी 2टारे 80 टंका। धूपदानी गोटे धरी आसती 90 टंका। आसन ठाकुरंगर आनी 20 वाला 4टी 80 टंका। एटा गोटे आनी आसन 25 टंका। राधा रानी और कान्हा बाबा ड्रेस आनी ये हूँ राधा रानी ओढ़णी ड्रेस ओढ़णी। ये हूँ कान्हा बाबा ड्रेस ओढ़णी 280 टंका। आनी कान्हार ड्रेस आंठुआ गोपाल ये आनी कान्हा बाबा पैंट और सार्ट एटा 40 टंका। आ गोटे आनी कान्हा बाबा आ गोटे ड्रेस आनी 50 टंका। पैंट सार्ट एति जिनस आनी मु इस्कन टेम्पल। जय जगन्नाथ। समस्ते भलरे थांतु।